ଆମର ଏଇଟା ନ୍ୟାସନାଲ୍ ଖେଳ ହେବ ଅହମ୍ମଦାବାଦରେ ଆଉ ପିକିଲ୍ ବଲ୍ ଇଟ୍ ଇଜ୍ ଭେରି ଫାଣ୍ଟାଷ୍ଟିକ୍ ଗେମ୍ ଯିଏ ବି ଖେଳୁଛି ଟେବୁଲ୍ ଟେନିସ୍ ଖେଳୁ କି ଲଙ୍ଗ୍ ଟେନିସ୍ ଖେଳୁଛି କି ବ୍ୟାଡ଼ମିଣ୍ଟନ୍ ଖେଳୁଛି ଯିଏ ଗେମ୍ ଖେଳୁଛି ନିହାତି ସେ ଏନ୍ଜୟ କରିବ ଏଇଟା ବହୁତ ଭଲ କାର୍ଡ଼ିଓ ପ୍ରୋଗ୍ରାମ୍ ଆଉ ମାନେ ଫାଣ୍ଟାଷ୍ଟିକ୍ ମାନେ ଲେଗ୍ ମୁଭମେଣ୍ଟ ଆରମ୍ଭ କରି ଫିଟନେସ୍ ବହୁତ ଠିକ୍ ରହିବ ଆଣ୍ଡ ଆବାଳ ବୃଦ୍ଧ ବନିତା ଆପଣ 10 ବର୍ଷରୁ ଆରମ୍ଭ କରି 70-80 ବର୍ଷ ଲୋକ ବି ଏଥିରେ ଖେଳିପାରିବେ ଆମ 9 ଜଣ ଯାଉଛନ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ନ୍ୟାସନାଲ୍ ଲେବୁଲ୍ରେ ସିନିୟର୍ସ ଆଉ ଜୁନିୟର୍ରେ ଏମାନେ ନିହାତି ୱିନ୍ କରି ଆସିବେ ଆଉ ଏଇଟା ମୋର ଓଭର ଯେହେତୁ ଏଇଟା ଗୋଟେ ଫନ୍ ୱିଥ୍ ଦ ଫିଟନେସ୍ ତ ସମସ୍ତେ ଏଇଟା ଭଲ ଲାଗିବ ସମସ୍ତଙ୍କୁ ଆଣ୍ଡ ମୁଁ ଅନୁରୋଧ କରୁଛି ଆମ ଓଡ଼ିଶାରେ ଯେହେତୁ ଓଡ଼ିଶା ସରକାର ବହୁତ ପ୍ରମୋଟ୍ କରୁଛନ୍ତି ଗେମ୍କୁ ପିକିଲ୍ ବଲ୍କୁ ପ୍ରମୋଟ୍ କରିବେ ବୋଲି ଭାବିଛୁ ନା ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ପିକିଲ୍ ବଲ୍ ଟିମ୍ ପଠାଉଛୁ ଆଉ ଏଥିରେ ଅଣ୍ଡର 14 ଅଣ୍ଡର 16 ଅଣ୍ଡର 19 ମ୍ୟାନ୍ ସିଙ୍ଗଲ୍ସ ମ୍ୟାନ୍ସ ଡବଲ୍ସ 60+ ସିଙ୍ଗଲ୍ସ ଆଣ୍ଡ ଡବଲ୍ସରେ ଆମେ ପାର୍ଟିସିପେଟ୍ କରିବୁ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଟିମ୍ ଯାଉଛି ଆମ ଓଡ଼ିଶାରେ ତ ପିକିଲ୍ ବଲ୍ ନଥିଲା ଏଇଟା ଫାର୍ଷ୍ଟ ପିକିଲ୍ ବଲ୍ କୋର୍ଟ ଓଡ଼ିଶାର ଆଉ ଏଇଟା ଫାର୍ଷ୍ଟ ପର୍ଫମେନ୍ସ ଆମର ହେବ ଅହମ୍ମଦାବାଦରେ 30 ତାରିଖରେ ଟିମ୍ ଯିବେ 1, 2, 3 ଅହମ୍ମଦାବାଦରେ ଅଦାନୀ ସ୍ପୋର୍ଟ୍ସ କମ୍ପ୍ଲେକ୍ସରେ ତାଙ୍କ ସ୍ପୋର୍ଟ୍ସ ପିକିଲ୍ ବଲ୍ କୋର୍ଟରେ ମ୍ୟାଚ୍ ହେବ ଏଇଟା ହେଲାଣି ଆମେ 1 ମନ୍ଥ ହେଲାଣି ଆମର ପ୍ରିପାରେସନ୍ ଚାଲିଥିଲା ମୁଁ ଗୋଟେ ମେଫେୟାର୍ରେ ଗୋଟେ ମିନି କୋର୍ଟ ଥିଲା ତାକୁ ଟିକିଏ ମୁଁ ପିକିଲ୍ ବଲ୍ କୋର୍ଟରେ କନ୍ଭର୍ଟ କରିକି 7-8 ପିଲାଙ୍କୁ ମୁଁ ଟ୍ରେନିଂ ଚଲାଇଥିଲି ଆଉ ଏବେ ଆମ ପାଖରେ 3ଟା କୋର୍ଟ ବେଷ୍ଟ କୋର୍ଟ ହୋଇଗଲାଣି ଆମେ ତାକୁ ମାନେ ଏଇନା 3-4 ଦିନ ବାକି 4-5 ଦିନ ବାକି ଅଛି ଆମେ ରିଗରିୟସ୍ଲି ଆହୁରି ଟ୍ରେନିଂ କରିବୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।